ଖଜୁରୀ ଗଛର କିଗୁଣ ଗାଇବା ମୂଳରୁ ପାହାଚ ପାହାଚ। ଅନେକ କଥା କୁହାଯାଇପାରେ, ମୁଁ ଦୁଇଟି କଥା କହୁଛି। ରାଜ୍ୟର ଖରାପ ହେଉଥିବା ଆଇନ ଶୃଙ୍ଖଳା, 23 ବର୍ଷ ଶାସନ ପରେ ବି ରାଜ୍ୟରେ ମା ଛୁଆ ବିଶେଷ କରିକି ଝିଅ ଛୁଆର ଅବସ୍ଥା, ଏଠି ଅତ୍ୟନ୍ତ ଚିନ୍ତାଜନକ ବିଷୟ ଅଛି। କେବେ କେବେ ମୋତେ ତ ଲାଗେ ଇଏ ରାଜନୈତିକ ବିଷୟ ନୁହେଁ, ଇଏ ସାମାଜିକ ବିଷୟ। ସାମାଜିକ ବିଷୟ ହେଲା ପରେ ବି ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନଙ୍କର ଭୂମିକା ଅଧିକା। ମଦମସ୍ତରେ ଆପଣ ରହନ୍ତୁ, ନିଶାରେ ଆପଣ ଗ୍ରସ୍ତ ହୁଅନ୍ତୁ, କିନ୍ତୁ ଯେ ପର୍ଯ୍ୟନ୍ତ ଅଛନ୍ତି ଦାୟିତ୍ୱ ନିଅନ୍ତୁ। ଆପଣ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ମା ମାନଙ୍କର କ'ଣ ଏମ୍ପାୱାରମେଣ୍ଟ କଥା ନେଇକି ଆପଣ ଦମ୍ଭ ଭରୁଛନ୍ତି, ତଥ୍ୟ ତ ବିପରୀତ ଅଛି। ମୁଁ ଆପଣଙ୍କର ସହାୟତା ଚାହୁଁଛି ସାମ୍ବାଦିକ ବନ୍ଧୁଗଣ। ଏ ଦୁଇଟି ପ୍ରସଙ୍ଗ, ଗୋଟିଏ ଜାତୀୟ ପ୍ରସଙ୍ଗ କଥାକୁ ଉଠାଇଲି, ଏଗୁଡ଼ିକ ଓଡ଼ିଶାର ଘରେ ପହଞ୍ଚୁ, ଏଇଟା ମୋର ନିବେଦନ। ଦେଖନ୍ତୁ, କେବଳ ଗୋଟିଏ ଏକାଙ୍ଗୀ ବିଷୟକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁନି, ମୁଁ ସାମରିକ ଭାବେ କହୁଛି। ବିରୋଧୀ ଦଳ ନେତା ତଥ୍ୟ ଦେଲେ, ସରକାରୀ ତଥ୍ୟ ଦେଇଛନ୍ତି, କେତେଜଣ ଶାସକ ଦଳର ମନ୍ତ୍ରୀ ମନ୍ତ୍ରୀଙ୍କ ନାଁରେ କେଳେଙ୍କାରୀର ଅଭିଯୋଗ, ବିଧାୟକଙ୍କ ନାଁରେ ଝିଅ ଟ୍ୱିଟ୍ କରୁଛି। କୁଆଡ଼େ କୁଆଡ଼େ ଟାଇମ ଟେକ୍ନୋଲୋଜିର ଇଏ ସରକାର କ'ଣ, ସେ ଯେଉଁ ଝିଅଟି ଯାହାକୁ କି ହାଇକୋର୍ଟ କହିଛି ତାର କେସ୍କୁ ଏଫ୍ଆଇଆର୍କୁ ଗ୍ରହଣ କର, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ମୁଖ୍ୟମନ୍ତ୍ରୀ ନିଜ ବିଭାଗରେ ଗ୍ରହଣ ହୋଇପାରୁନି, ସେ ଟେକ୍ନୋଲୋଜି ମାଧ୍ୟମରେ ଟ୍ରାନ୍ସପରେଣ୍ଟଲି ପଠାଇଛି ଖବର। ଉତ୍ତର ହଁ ହୋଇପାରେ ନ ହୋଇପାରେ, ଉତ୍ତର କାହିଁ? ବିଶ୍ୱ କ୍ୟାବିନେଟ୍ ମନ୍ତ୍ରୀର ହତ୍ୟା, ବିଶ୍ୱ ଝିଅ ଆକୁଳ ନିବେଦନ କରୁଛି, ଫଟୋ ଦେଖାଉଛି ସାର୍ବଜନୀନ ରୂପରେ, ବିରୋଧୀ ଦଳ ନେତା, ଶାସକ ଦଳ ନେତା, ଡିଜି ଏ ସମସ୍ତଙ୍କୁ ଗୁହାରି କରୁଛି, ହାଇକୋର୍ଟକୁ ଗୁହାରି କରୁଛି। ଆପଣଙ୍କର ସବୁ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ବୁଲୁଛି, ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀ ଭିଡ଼ିଓରେ ବୁଲୁଛି, କିଏ ମହିଳାକୁ ପ୍ରତାରିତ କରିଥିଲେ ଆତ୍ମହତ୍ୟା କରିବାର, ସେ ମହିଳା ଭଉଣୀଟି ଚେଷ୍ଟା କରିଥିଲା, ଏ କଥା ରେକର୍ଡରେ କହୁଛି, କାହା ବିରୁଦ୍ଧରେ? ଶାସକ ଦଳର ମନ୍ତ୍ରୀ। ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠାଇଲେ ଯେ ଅନୁସନ୍ଧାନ ମୋଟିଭ, ଇଏ ତ ଗୋଟେ ବିଷୟ ହିଁ, କିନ୍ତୁ କୋଉ ବିଷୟଟା? ମୋଟିଭ ସରକାରଙ୍କର ଭୁଲ ରାଟରେ ଅଛି। ଯେତେବେଳେ ମୋତେ କେବେ କେବେ ଲାଗିଲେ ଓଡ଼ିଶାର ପୁଲିସ ଆଜି ଯେଉଁ ମନସ୍ଥିତିରେ ତାକୁ ଉପଯୋଗ କରାଯାଉଛି, ବିଶେଷ କରିକି ଡିଜି ଆଉ 4-5 ଜଣ ବଡ଼ବଡ଼ିଆ ଯେଉଁ ଅଛନ୍ତି, ଅନେକ ବଡ଼ବଡ଼ିଆ ପୁଲିସ ଅଫିସର ଦୁଇଟି ଦାୟିତ୍ୱ ଅଛନ୍ତି, ପୁଲିସର ଦାୟିତ୍ୱ ଥାଇକି ଆଉ ଗୋଟିଏ ଦୁଧିଆଳି କାମରେ ବି ଅଛନ୍ତି। ବୋଧେ ଭାରତବର୍ଷରେ ଅନ୍ୟ କେଉଁ ରାଜ୍ୟରେ ପ୍ରକାର ଚିତ୍ର ମୋର ତ ଅନୁଭବ ନାହିଁ। ୟାର କ୍ଷତି ହୁଏତ ଆଜି ତ ଦେଖାଗଲାଣି, କିନ୍ତୁ ୟାର କ୍ଷତି ଆହୁରି ଆଗକୁ ଆସିବ, ସିଷ୍ଟମିକ ଫେଲିଓର ଆଡ଼କୁ ଆମେ ଯାଉଛନ୍ତି। ମୁଁ ଆଉଥରେ କହିଲି, ଲଲେସନେସ୍ ଡେଭଲପ୍ କରୁଛି, ଡର ଛାଡ଼ୁଛି। ଆଉ ଆପଣ ବିରୋଧୀ ଦଳର ଯୁବକ କର୍ମୀମାନଙ୍କୁ 307ରେ ଭର୍ତ୍ତି କରୁଛନ୍ତି, ଏ ତ ଅନ୍ତର୍ଦ୍ୱନ୍ଦ୍ୱାତ୍ମକ କଥା।